पहाड़िया लोकंकु भुआ बुलाउछि प्रशासन। गाँरे पाइखना नाही, किंतु लागिछि बाह्य मळमुक्तर फलक। पहाड़ उपरे गाँ, किंतु पहाड़ तले फलक। भलो भाबे देखंतु, ये होउछि गजपति जिल्ला आर उदयगिरी ब्लकर आदिवासी अधिषित दुर्गम गाँ। अनेक गाँक अद्यावधि भल रास्ता खंडिए नथिबा बेले मुंड गुंजिबाकु भल घर खंडिए नाही। ଭଙ୍ଗା ଦଦରା ନୂଆଣିଆ ଚାଳଛପର ଘରେ ଜୀବନଯାପନ କରୁଛନ୍ତି ଲୋକେ। ଗାଁମାନଙ୍କରେ କେଉଁଠି ପାଇକିନା ଷ୍ଟୋରୁମ୍ ପାଲଟିଛି, ତ ଆଉ କେଉଁଠି ନିର୍ମାଣାଧୀନ ପାଇଖିନା କାମରେ ଆସୁନି, ତ କେଉଁଠି ନିମ୍ନମାନର ପାଇଖିନା ନିର୍ମାଣ କରି ଠିକାଦାର ଛୁ। ସେପଟେ ପାହାଡ଼ ତଳେ ବାହ୍ୟ ମଳମୁକ୍ତ ଗାଁ ବୋଲି ଫଳକ ପୋତି ଦେଇ ବାହା ବା ନେଉଛି ପ୍ରଶାସନ। କ'ଣ କହୁଛନ୍ତି ଲୋକେ ଶୁଣନ୍ତୁ। କ'ଣ ଆଜ୍ଞା କି ଲାଟିନ୍ ମିଡ଼ିଆ ହୁଏ, ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ଆଗା ନ ଜାଣିବାକୁ ଏ ଅନ୍ଧଦେଶକୁ, ଏଇଟା ତ ଆମେ କିଏ ଚିହ୍ନିନି, ଆମେ ଏଇଟା ଅନ୍ଧଦେଶ ହେଇଛି ଆଜ୍ଞା। କୁହାଗଲେ ରାସ୍ତା ମିଳୁନି, ଆମେ କିଛି ଜାଣିନୁ ଆଗା, ସେମାନେ ଲେଖିଥିବେ କହିଥିବେ ଆଣିଥିବେ ଛାଡ଼ ହେବା, ସେଇଟା ଆମେ କିଛି ଜାଣିନୁ ହେଲା। ଲାଟିନ୍ ଦେଇଛି ବୋଲି କହିଛି ଆଜ୍ଞା, ସେଇଟା କାହା ବି ଲାଟିନ୍ ମିଳିନି। ଆମ ଗାଁ ବୋଲି ବୋର୍ଡ଼ ମାରିଦେଇଛେ, ରୁବାଲ ଗାଁ ଏମିତିଆ ଇଏ ଲାଟିନ୍ ଦେଇଛି ବୋଲି ବୋର୍ଡ଼ ମାରିଦେଇଛେ, କି ଆମେ କିଛି ମୂର୍ଖ ଲୋକ ଜାଣିପାରୁନୁ। ତାପରେ ତାଙ୍କେ ସେ କର୍ମଚାରୀ ସରକାରୀ ଦେଇଥିବ, ତାପରେ କର୍ମଚାରୀ ଖାଇଥିବ କି ନ ଖାଇଥିବ ଆମେ କିଛି ଜାଣିନୁ। ସରକାର ପ୍ରତି ଘରକୁ ପାଇଖିନା ନିର୍ମାଣ ପାଇଁ 12,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ଜିଲ୍ଲା ଜଳ ଓ ପରିମଳ ମିଶନ ବିଭାଗକୁ ଏହାର ଦାୟିତ୍ୱ ହସ୍ତାନ୍ତର କରିଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଖୋଦ୍ ଏହି ବିଭାଗ ନିଜ ଲକ୍ଷ୍ୟ ପଥରୁ ଦୂରେଇ ରହୁଥିବା ପରିଲକ୍ଷିତ ହୋଇଛି। କିନ୍ତୁ ଲାଟିନ୍ କାହା ଘରେ ନାହିଁ, କିନ୍ତୁ ବୋର୍ଡ ଗୁଡ଼ାକ ଗାଁ ବାହାରେ ଅଛି, ଗାଁ ଥିବ ଗୋଟେ ଆଡ଼େ, ବୋର୍ଡ଼ ଅଛି ଗୋଟେ ଆଡ଼େ, ଆଉ ସେଥିପାଇଁ ବୋଲିକରି ଆଉ ଲୋକଙ୍କର ବି ନଜର ନାହିଁ, କିମ୍ବା ଲୋକମାନେ ମଧ୍ୟ ଲାଟିନ୍ ପାଇଁ ଗୁରୁତ୍ୱ ନେଉନାହାନ୍ତି। ଯେମିତି କଳ ବି ଏହା ଭିତରେ ସମ୍ପୃକ୍ତ ନାହିଁ ଯେ ଲୋକଙ୍କୁ ଲାଟିନ୍ ଦେଇକରି ଆଉ ସୁବିଧାରେ ରଖିବା। ପ୍ରଶାସନିକ କଳ ଚାହୁଁଛି ତ ଲୋକଙ୍କର ଇଚ୍ଛା, ତେଣୁକରି ଲୋକ ମଧ୍ୟ ଚାହୁଁଛନ୍ତି ପ୍ରଶାସନିକ କଳ ଯାହା କରୁଛୁ କରନ୍ତୁ, ସେଥିପାଇଁ ଆଜ୍ଞା ଲାଟିନ୍ ବାଥରୁମ୍ ନ ରହିକରି ଆଉ ଏ ଯେଉଁ ସ୍ୱଚ୍ଛ ଭାରତ ମିଶନ ନାଁରେ ରୋଡ଼ ଉପରେ ବୋର୍ଡ଼ ରହିକରି ଏଇଟା ସବୁ ପ୍ରଶାସନିକ କଳର ଏସବୁ ଦୁର୍ନୀତି ଚାଲିଛି। ଆମର ଗଜପତିରେ ଏମିତି କୌଣସି ଗୋଟିଏ ବି ଗାଁ ନାହିଁ କି ଯେଉଁଟାକି ବାହ୍ୟ ମଳମୁକ୍ତ ଗାଁ, କିନ୍ତୁ ଯେଉଁ ଗାଁରେ ଦେଖିବେ ଗାଁର ପ୍ରଥମରେ ଏକା ଲେଖା ହେଇଥିବ ଏଇ ଗାଁଟା ବାହ୍ୟ ମଳମୁକ୍ତ ଗାଁ, କିନ୍ତୁ ସେ ବୋର୍ଡ଼ରେ ଏକା ମଳମୁକ୍ତ ହେଇଥାଉଛି ସିନା, କିନ୍ତୁ ଘରେ ବାରିପଟେ କାହାର ଆଉ ମଳମୁକ୍ତ ନାହିଁ। କିନ୍ତୁ ଏକାଥରେ 12 ଲାଇନ୍ ହେଇକି 12 ଲାଟିନ୍ ହେଇଛି, କିନ୍ତୁ ସେ ଲାଟିନ୍ରେ କ'ଣ ହେଇଛି, ଗାଈ ଗୋବର ଛେଳି ଗୋବର ଏଗୁଡ଼ାକ ସବୁ ରଖାହେଇଛି, 12 ଲାଟିନ୍ ଅଛି, କବାଟ ଲାଗିନି, ସେଇଟା କିନ୍ତୁ ଲେଖା ହେଇଛି ବିଲ୍ ଅଟକଳ ମୂଲ୍ୟ 12,000 ଟଙ୍କା ବୋଲି ଲେଖା ହେଇଯାଇଛି। ସେଇଟା ତାଙ୍କ ଆଦାବ୍ଲେସେସରୁ ନେଉନାହାନ୍ତି, ବିଡ଼ିଓ କାଇଁ ଜଗିଛନ୍ତି ବାଇକ୍ ନେବେ ବୋଲି, ମୁଁ କ'ଣ ଲାଟିନ୍ ଲାଟିନ୍ ବୁଲିଛି ନା କ'ଣ ଇଏ କରୁଛି, ତାଠୁ ନେବେ ସବୁ ବିଡ଼ିଓ ମୁଁ ବାଇକ୍ ଦବାର ଆପଣ ନାଇଁ ମୁଁ ବାଇକ୍ ଦବାର ନାହିଁ ସେଇଟା ହେଲା। ଯୋଜନାର ଏହି ରୂପ କେବଳ ଆର୍ ଉଦୟଗିରି ବ୍ଲକର ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଗଜପତି ଜିଲ୍ଲା ସାରା ଏମିତି ଦୁର୍ନୀତି ଅଭିଯୋଗ ହୋଇଛି। ସବୁ ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।